ପଶ୍ଚିମ ଓଡ଼ିଶାର ଢୋଲ ହଉ ମୃଦଙ୍ଗ ହଉ ଏବେ ତ ଆମ ସମସ୍ତଙ୍କୁ ଅଭିଭୂତ କଲା ଡାଲଖାଇ ନୃତ୍ୟ ଆମ ଓଡ଼ିଆ ସଂସ୍କୃତିର ଲୋକ ନୃତ୍ୟ ଯେତେବେଳେ G20ର ଲିଡରସିପକୁ ସ୍ୱାଗତ କରିବାରେ ତାକୁ ପରିବେଷଣ କରାଗଲା ଆପଣମାନେ ଟିଭିରେ ଦେଖିଥିବେ ବିଶ୍ୱ ବ୍ୟାଙ୍କର ମୁଖ୍ୟ ବାଟ ଫେରେଇକି ଆସିକି ତାଙ୍କ ସାଙ୍ଗେ ନାଚିଥିଲେ ଇଏ ଓଡ଼ିଆ ଇଏ ଓଡ଼ିଆ ସଂସ୍କୃତି ଇଏ ଓଡ଼ିଆ ପରମ୍ପରା ମୋର ଏସବୁ ଛୋଟ ଛୋଟ କଥାରେ ଆସକ୍ତି ଥାଏ ମୁଁ ଏହାର ଅନୁଯାୟୀ କିନ୍ତୁ ମୋ ପାଇଁ ମୁଁ ଘଣ୍ଟା ନୃତ୍ୟର ଆଜି ଗୋଟେ ନୂଆ ରୂପ ଦେଖିଲି ଆଉ ଏ ଜାଗାରେ ତ ମା ସାରଳାଙ୍କର ଗୋଟେ ନୂଆ ରୂପ ମୋ ପାଇଁ ମୋ ଭାଗ୍ୟରେ ମଧ୍ୟ କିଛି କଥା ଅଛି ମୁଁ କହିଲି ମୁଁ ପ୍ରତିଦିନ ମୁଁ ଶିଖିବାର ଚେଷ୍ଟା କରେ ଓଡ଼ିଆ ସମାଜରୁ ଶିଖିବା ପାଇଁ ଚେଷ୍ଟା କରେ ସର୍ବଭାରତ ସ୍ତରରେ ମୋ ସମାଜକୁ ମୋ ଜାତିକୁ ମୋ ପରମ୍ପରାକୁ ଏହାର ଐତିହ୍ୟ ସମ୍ପର୍କକୁ ନେଇକି ଆତ୍ମବିଶ୍ୱାସ ମୋତେ ବଢ଼େଇଥାଏ ମୁଁ ଏହାକୁ ପ୍ରତିପାଦିତ କରେ ମା ସାରଳାଙ୍କ ହାତରେ କ'ଣ ଅଛି ଶକ୍ତି ଅଛି ମା ଦୁର୍ଗାଙ୍କର ଅଂଶ ଅଛି ଆମେ ନୃତ୍ୟ ନାଟିକା ଦେଖିଲେ ମା କାଳୀଙ୍କର ଉଗ୍ରତା ଅଛି ମା ସରସ୍ୱତୀଙ୍କର ବହିଟା ବି ଅଛି ଏଇ ପାଇଁ ଏଠି ସାରଳା ଦାସ ଲେଖିପାରିଲେ ମହାକାବ୍ୟକୁ ଇଏ ଦେବୀ ଅନ୍ୟ କୋଉଠି ନଥିବେ ଶକ୍ତି ଆଉ ସାରସ୍ୱତ ସାଧନାର ଅନନ୍ୟ କ୍ଷେତ୍ର ହେଲା ଆମର ଇଏ ସାରଳା ପୀଠ ଝଙ୍କଡ଼ ପୀଠ ମୁଁ ଶିକ୍ଷାମନ୍ତ୍ରୀ ଭାବେ ଆଉ ଯୋଉ ଘଣ୍ଟ ନୃତ୍ୟରେ ଯୋଉ ଜିନିଷ ମୁଁ ଦେଖିଲି ଆଜି ଗୋଟି ପୁଅ ରଣପା ଓଡ଼ିଶୀ ସବୁ ଜିନିଷର ସାମୁହିକ ଝଲକ ଘଣ୍ଟ ନୃତ୍ୟ ଭିତରେ ଅଛି ମୁଁ ବିଭୂତି ବାବୁଙ୍କୁ ଅନୁରୋଧ କରିଛି ଯେ ୟାକୁ ଆମର ଦାୟିତ୍ୱ ଓଡ଼ିଆ ଭାରେ ଦାୟିତ୍ୱ ୟାକୁ ବିଶ୍ୱ ସ୍ତରକୁ ନେଇକି ପହଞ୍ଚିବା ଏ ଘଣ୍ଟ ନୃତ୍ୟ କେବଳ ଘଣ୍ଟ ବଜେଇବା ନୁହେଁ କେବଳ ଘଣ୍ଟ ବଜେଇବା ନୁହେଁ କେହି ଜଣେ ବଡ ଲୋକ ଓଡ଼ିଶାରେ ଏବେ କହିଲେ ମୁଁ ମହିମା ଧର୍ମର ଏଇ ପାଇଁ ଅନୁଯାୟୀ ମୁଁ ବାହାର ଅତିଥିମାନେ କିଏ ଆସିଲେ ମହିମା ଧର୍ମର ପଙ୍ଖାକୁ ଉପହାର ଦିଏ ଯାହା ଯାହା ବିବେକ ଯିଏ ଯେତିକି ଓଡ଼ିଶାକୁ ବୁଝିଛି ଯିଏ ଯେତିକି ଓଡ଼ିଶାକୁ ଭଲ ପାଇଛି ମହିମା ଗୋସାଇ ଓଡ଼ିଶା ରହିକି କହିଥିଲେ ପ୍ରାଣୀଙ୍କ ହରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ ଏ ପ୍ରକାର କ୍ରାନ୍ତିକାରୀ କଥା ପୃଥିବୀର କୋଉ ଦାର୍ଶନିକ କଥା କହିନାହାନ୍ତି ଇଏ ଆମ ଓଡ଼ିଆ ଜାତିରେ ଅଛି ମହାପ୍ରଭୁ ଜଗନ୍ନାଥ ହଉ ସାରଳା ଦେବୀଙ୍କ ଯୋଉ ଅନନ୍ୟ ସମ୍ପର୍କ ସାଂସ୍କୃତିକ ଉତ୍କର୍ଷ ୟାକୁ ରାଷ୍ଟ୍ରୀୟ ଶିକ୍ଷା ନୀତିର ଇଏ ପ୍ରଣାଳୀକୁ ଆଜି ଆମେ ପିଲାମାନଙ୍କୁ ପଢ଼େଇଲା ବେଳେ ମହତ୍ଵ ଦେବା ଆରମ୍ଭ କରାଯାଇଛି ଗୀତକୁ ନୃତ୍ୟକୁ ଗପକୁ ଆର୍ଟକୁ ବୋଧେ ଗୋଷ୍ଠମ ପାଣିଙ୍କଠୁ ବଡ଼ ଆଉ ସାଧକ ଦେଖେଇ ନାହାନ୍ତି ଲୋକ ଅପେକ୍ଷାକୁ ଲୋକ ଆକାଂକ୍ଷାକୁ ଲୋକ ସମସ୍ୟାକୁ ଲୋକ ଆବେଗକୁ ଲୋକ ଭକ୍ତିକୁ ସାମାନ୍ୟ ଭାଷାରେ କହିବାର ଅନନ୍ୟ ପ୍ରତିଭାର ଅଧିକାରୀ ବୈଷ୍ଣବ ପାଣି ମହାଶୟ ତଣକଟ ବୈଷ୍ଣବ ପାଣି ମହାଶୟ ମୋର ଆଜି ସୌଭାଗ୍ୟ ଜଣେ ଛାତ୍ର ଭାବେ ଜଣେ ବିଦ୍ୟାର୍ଥୀ ଭାବେ ମୁଁ ଆଜି ଅଞ୍ଚଳକୁ ଆସିବାର ମୋତେ ଆପଣମାନେ ଅବକାଶ ଦେଲେ ମୁଁ ଚାହିଁବି ମୁଁ ଆଉ ଥରେ ଆସିବି ଯଦି ଆସନ୍ତା ଥର ଆପଣମାନେ ଏଠି ଗଣନାଟ୍ୟ କରିବେ ମୁଁ ଆସିବି ଦେଖିବା ପାଇଁ ଆସନ୍ତା ଥର ମୁଁ ବକ୍ତା ହେବା ପାଇଁ ଆସିବି କାରଣ ମୋତେ ଯୋଉ ସମୟ କଟେଇଲା ମୁଁ ଜାଣିଲି ମୁଁ ଅନୁରୋଧ କରିଥିଲି ମୁଁ ଥରେ ମୋ ମନରେ କିଛି କିଛି ଖିଆଲ ମୋ ମନରେ ଭର୍ତ୍ତି ହେଇଯାଇଛି ଏଠି ବିମଳ ବାବୁ କୁମାର କୁନେଇ ଜନ୍ମ ଗୀତ ହବ ନା ନାହିଁ ମୁଁ ଛାଡ଼ିବା ଲୋକ ନୁହେଁ ଶୁଣିକି ତ ଯିବି ଆଜି ଏଠି ତୀର୍ଥର ଆସିଛି କୁମାର ଉତ୍ସବ ହବ ମାନେ କୁମାର କୁନେଇ ଉତ୍ସବ ଆମେ ଆସନ୍ତା ଥର ଗଣକବି ବୈଷ୍ଣବ ପାଣି ହବ ଏଠି ଷ୍ଟାଡିୟମ ଅଛି ନା ନାହିଁ ଏଠି ଷ୍ଟାଡିୟମ ଅଛି ନା ନାହିଁ ପଡ଼ିଆ ଅଛି ନା ନାହିଁ ମୁଁ ମୋ ଛୋଟ ଛୋଟ ଭଉଣୀମାନଙ୍କୁ ଆରମ୍ଭ କରିକି ମା ମାଉସୀ ସମସ୍ତଙ୍କୁ ଆଜି କହିକି ଦେଉଛୁ ଆସନ୍ତା ଥର 2000 ମା ଭଉଣୀମାନେ ଏକାଠି ମିଶିକି କୁମାର କୁନେଇ ଜନର ଗୀତ ଗାଇବେ ଏଇଠି ଆମେ ତାଙ୍କୁ ଏଇଠି ବିଶ୍ୱକୁ ଆମେ ଦେଖାଇବା ଓଡ଼ିଆଟା କ'ଣ ଓଡ଼ିଆ ସଂସ୍କୃତିଟା କ'ଣ ଜନ୍ମି ଅଛଟା କ'ଣ ଏହାର ବୈଜ୍ଞାନିକ ମହ
ମୋ ମନରେ ଦୃଢ ସଂକଳ୍ପ ଅଛି, ଦୃଢ ଆତ୍ମବିଶ୍ୱାସ ଅଛି। ଆମ ପୂର୍ବଜ ମାନେ ଯେଉଁମାନେ 2000 ବର୍ଷ ପୂର୍ବେ ଅରଙ୍ଗବାଦକୁ ସ୍ଥାପନ କରିଥିଲେ, ସେମାନେ ବୈଷୟିକ ଇଞ୍ଜିନିୟର ଥିଲେ, ସେମାନେ ବିଶ୍ୱର ନେତା ଥିଲେ। ସେ ପରମ୍ପରାକୁ, ସେ ସଂସ୍କାରକୁ, ସେ ସଂସ୍କୃତିକୁ ଏକବିଂଶ ଶତାବ୍ଦୀରେ ଆମେ ହିଁ ନେତୃତ୍ୱ ନେବା। କେବଳ ଆମ ରାଜ୍ୟର ନୁହେଁ, ଆମର ଦେଶର ନୁହେଁ, ବିଶ୍ୱର ନେତୃତ୍ୱ ନେବାର କ୍ଷମତା ଆମ ଓଡ଼ିଆଙ୍କ ପାଖରେ ଅଛି। ଆଜି ମା ଶାରଳାଙ୍କ ପାଖରେ କୁମାର ପୂର୍ଣ୍ଣିମା ଉତ୍ସବର, କୁମାର ପୂର୍ଣ୍ଣିମା ଉତ୍ସବର ଇଏ ଯୋଉ ଗୋଲ୍ଡେନ ଜୁବଲିର ଆଜିର ସଂକଳ୍ପନା ଏହା ହଉ ଯେ ଏକବିଂଶ ଶତାବ୍ଦୀର ଏହି ଅବସରକୁ ଆମେ ଛାଡ଼ିବା ନାହିଁ। ସମାଜରେ ନୂଆ ଜାଗରଣ ତିଆରି କାରଣ ଆମ ପୂର୍ବ ବଡ ସରଳରେଖା ଟାଣିକି ଯାଇଛି। ଏ ସରଳରେଖାକୁ ଆହୁରି ବଡ କରିବାର ସଂକଳ୍ପନା ଆଜି ଆମେ କରିବା। ଆପଣମାନେ ମୋତେ ନିମନ୍ତ୍ରିତ କରିଥିବାରୁ ପୁନର୍ବାର ଅନ୍ତର କୃତଜ୍ଞତା ଜ୍ଞାପନ କରିକି ଆପଣଙ୍କର ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ସରଳା। जदि आपंक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।